ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ହେଲା? ଅଯୋଧ୍ୟା ଯିବା ରାସ୍ତାରେ ଗୋଟେ ସାଧୁଙ୍କୁ ବସ୍ରେ ଓହ୍ଲାଇ ଦିଆଗଲା। ତାପରେ ବସ୍ରେ ଥିବା ସବୁ ଲୋକ ସେଠାରେ ଯେଉଁ ଚମତ୍କାର ଦେଖିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ସେ ସାଧୁ ବାବା ଏମିତି ଚମତ୍କାର କଲେ, ବସ୍ ଡ୍ରାଇଭର ସହିତ ବସ୍ରେ ଥିବା ସବୁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ସତରେ ସନାତନ ହେଇଥିବେ, ସତରେ ରାମ ଭକ୍ତ ହେଇଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କମେଣ୍ଟ କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ମହତ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ବନ୍ଧୁଗଣ, ଏହା କୁହାଯାଉଛି ଭଗବାନ ଶ୍ରୀରାମ ମନ୍ଦିରକୁ ମୋଗଲ ଆକ୍ରମଣରେ ଭଙ୍ଗାଯାଉଥିଲା। ସେ ସମୟରେ 2000 ସାଧୁସନ୍ଥ ଶ୍ରୀରାମ ମନ୍ଦିର ସୁରକ୍ଷା ପାଇଁ ତାଙ୍କ ଜୀବନ ବଳିଦାନ ଦେଇଥିଲେ ଏବଂ ସେ ଭୂମିକୁ ସାଧୁସନ୍ଥଙ୍କ ବଳିଦାନ ଭୂମି କୁହାଯାଇଥାଏ। ଯେବେ ଅଯୋଧ୍ୟାରେ ଭଗବାନ ଶ୍ରୀରାମ ମନ୍ଦିର ନିର୍ମାଣ ହେଲା, ସବୁଠୁ ଖୁସି ସାଧୁସନ୍ଥମାନେ ହୋଇଥିଲେ ଏବଂ ଅପେକ୍ଷା କରି ରହିଥିଲେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ଯିବା ପାଇଁ। ସେହି ସମୟ 2024 22 ଜାନୁଆରୀ କି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବାର ଥିଲା। ଭାରତରେ ଏହା ଏକ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ମାନାଯାଉଥିଲା, ଯାହାକି ଦେଶ ବିଦେଶର ଭିଆଇପି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଧୁ ସନ୍ଥଙ୍କ ଉପସ୍ଥିତିରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହା ସହିତ ଅଯୋଧ୍ୟାର ବହୁତ ସାରା ଚମତ୍କାର ଦେଖିବାକୁ ମିଳିଛି ଏବଂ ସେହି ସମୟରେ ଆଉ ଏକ ଚମତ୍କାର ଦେଖିବାକୁ ମିଳିଛି। ଇଲାହାବାଦରେ ରହୁଥିବା ଗୋଟେ ଦିବ୍ୟ ସାଧୁ ବସ୍ରେ ଅଯୋଧ୍ୟା ଯାଉଥିଲେ। ଉତ୍ତରପ୍ରଦେଶର ଏକ ସାମାନ୍ୟ ବସ୍ରେ ଯାଉଥିଲେ, କିନ୍ତୁ ତାଙ୍କ ପାଖରେ ବସ୍ ଟିକଟ ନଥିଲା। ସେ ସାଧୁ ଏକ ଦିବ୍ୟ ସାଧୁ ଥିଲେ। ସେ ତାଙ୍କ ଜୀବନ ପ୍ରଭୁ ଶ୍ରୀରାମଙ୍କ ଚରଣରେ ସମର୍ପିତ କରିଦିଅନ୍ତି। ବସ୍ରେ ଯେତେବେଳେ ବିନା ଟିକଟରେ ବସିଲେ, ବସ୍ରେ ଥିବା କଣ୍ଡକ୍ଟର ତାଙ୍କ ଉପରେ ନଜର ରଖୁଥିଲେ। ଯେତେବେଳେ ସେ ବସ୍ ଅଧା ବାଟ ଆସିଲା, ସେତେବେଳେ ବସ୍ କଣ୍ଡକ୍ଟର ଟିକେଟ ମାଗିବାକୁ ତାଙ୍କ ପାଖକୁ ଆସିଲେ। ସାଧୁ ବାବା କହିଲେ, ମୁଁ ତ ଗୋଟେ ସାଧୁ, ମୋ ପାଖରେ ପଇସା ନାହିଁ। ମୁଁ କେବଳ ତୁମକୁ ଆଶୀର୍ବାଦ ଦେଇପାରିବି, ତୁମ ଜୀବନ ସୁଖ ଶାନ୍ତିରେ କଟିବ। କିନ୍ତୁ ବସ୍ କଣ୍ଡକ୍ଟର ବହୁତ ରାଗିଗଲେ ଏବଂ ସେ ସାଧୁ ବାବାଙ୍କୁ ଥଟ୍ଟା ପରିହାସ କଲେ, କାହିଁକିନା ସେ କଣ୍ଡକ୍ଟର ଧର୍ମର ଏକ ମୁସଲମାନ ଥିଲା ଏବଂ ସାଧୁ ବାବାଙ୍କୁ ବସ୍ରେ ଓହ୍ଲାଇ ଦେଲେ। ସେ ଏରିଆ ବହୁତ ଜଙ୍ଗଲ ଥିଲା, କିନ୍ତୁ ସେ ସାଧୁ ବାବା ଜମାରୁ ରାଗିଲେ ନାହିଁ। ସେଠାରେ ଏକ ବଡ଼ ପଥର ରହିଥିଲା। ସେ ସାଧୁ ବାବା ସେ ପଥର ଉପରେ ବସି ରାମ ନାମ ଜପ କରିବାକୁ ଲାଗିଲେ। ସେତେବେଳେ ଏମିତି ଚମତ୍କାର ଘଟିଲା, ବସ୍ ଯେତେବେଳେ ଚଲେଇବାକୁ ଡ୍ରାଇଭର ଚାହିଁଲେ, ଆଉ ବସ୍ ଚାଲୁ ହେଲା ନାହିଁ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଇଲାହାବାଦରୁ ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଏମିତି କ'ଣ ହେଲା ବସ୍ ଆଉ ଚାଲୁ ହେଉନାହିଁ? ଏମିତି 1ରୁ 2 ଘଣ୍ଟା ବିତିଗଲା ପରେ ବସ୍ ମେକାନିକ୍ ଆସିଲା ଏବଂ ବସ୍ଟିକୁ ଠିକ୍ କରିବାକୁ ଲାଗିଲା, କିନ୍ତୁ ବସ୍ ଠିକ୍ ହେଉନଥିଲା। ଯେମିତି ଲାଗୁଥିଲା ବସ୍ କାହାର ଇଚ୍ଛାର ଚାଲୁ ହେବ। ସେହି ସମୟରେ ବସ୍ ଡ୍ରାଇଭର ସନାତନ ହିନ୍ଦୁ ଡ୍ରାଇଭର ଥିଲା। ସେ ଡ୍ରାଇଭର ସେ ସାଧୁ ବାବାଙ୍କୁ ଅପମାନ କରି ଓହ୍ଲାଇ ଦେବା କଥା ମନେ ପଡ଼ିଲା। ଏ ସେହି ଦିବ୍ୟ ସାଧୁଙ୍କ ଚମତ୍କାର। ଯେତେବେଳଠୁ ସେ ସାଧୁ ବାବାଙ୍କୁ ଅପମାନ କରି ଓହ୍ଲାଇ ଦିଆଗଲା, ସେତେବେଳଠୁ ଏ ବସ୍ ଖରାପ ହୋଇଯାଇଛି। ସେ ଡ୍ରାଇଭର ସେ ମୁସଲମାନ କଣ୍ଡକ୍ଟରକୁ କହିଲେ, ଯା, ଯେମିତି ହେଉ ସାଧୁ ବାବାଙ୍କୁ କ୍ଷମା ମାଗି ତାଙ୍କୁ ସମ୍ମାନର ସହିତ ବସ୍ରେ ଆଣି ବସାଅ। ସେ ମୁସଲମାନ କଣ୍ଡକ୍ଟର ଏଠି ସେଠି ସାଧୁ ବାବାଙ୍କୁ ଖୋଜିବାକୁ ଲାଗିଲେ। ସାଧୁ ବାବା ଏକ ପଥର ଉପରେ ବସି ରାମ ନାମ ଜପୁଥିବାର ଦେଖିବାକୁ ପାଇଲେ। ସେ କଣ୍ଡକ୍ଟର ସାଧୁ ବାବାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ, ମୁଁ ଯେଉଁ ଭୁଲ କରିଛି, ମୁଁ ମୋ ଭୁଲ ମାନୁଛି। ଆପଣ ଏକ ଦିବ୍ୟ ସାଧୁ, ମୁଁ ଆପଣଙ୍କ ସହିତ ଏମିତି ଦୁର୍ବ୍ୟବହାର କରିବାର ନଥିଲା। ସେ କଣ୍ଡକ୍ଟର ସାଧୁ ବାବାଙ୍କୁ କ୍ଷମା ପ୍ରାର୍ଥନା କଲେ। ସାଧୁ ବାବା ସେ କଣ୍ଡକ୍ଟରକୁ କ୍ଷମା କରିଦେଲେ, କିନ୍ତୁ ବସ୍ରେ ବସିବା ପାଇଁ 2ଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତ ହେଲା, ଆଜି ଦିନଠୁ ତୁମ ବସ୍ରେ ଯଦି କୌଣସି ସାଧୁ ବସନ୍ତି, ତମେ ତାଙ୍କଠୁ ପଇସା ନେବନି। ଏବଂ ଦ୍ୱିତୀୟ ସର୍ତ୍ତ ହେଲା ଏ ବସ୍ ଚାଲୁ ହେଲା ପରେ ମଝିରେ କେଉଁଠି ରଖିବନି, କେବଳ ଅଯୋଧ୍ୟାରେ ଯାଇକି ରଖିବ। ବସ୍ କଣ୍ଡକ୍ଟର ସେ ସାଧୁ ବାବାଙ୍କ ଦୁଇ ସର୍ତ୍ତ ମାନିନେଲେ ଏବଂ ସମ୍ମାନର ସହିତ ତାଙ୍କୁ ଆଣି ବସ୍ରେ ସେଇ ସିଟ୍ରେ ବସାଇଲେ। ସେତେବେଳେ ଏମିତି ଚମତ୍କାର ହେଲା, ଯେତେବେଳେ ସାଧୁ ବାବା ବସ୍ରେ ବସିଲେ, ବନ୍ଦ ହୋଇ ରହିଥିବା ବସ୍ ପୁଣି ଚାଲୁ ହୋଇଗଲା। ବସ୍ରେ ଥିବା ସବୁ ଲୋକେ ସେ ସାଧୁ ବାବାଙ୍କୁ ପ୍ରଣାମ କଲେ ଏବଂ ଗୋଡ଼ ତଳେ ପଡ଼ିଗଲେ, ତାଙ୍କ ପାଖରୁ ଆଶୀର୍ବାଦ ନେଲେ, କାହିଁକିନା ସମସ୍ତେ ବୁଝି ଯାଇଥିଲେ ଏ କେଉଁ ସାଧାରଣ ସାଧୁ ନୁହେଁ। ଏହାପରେ କିଛି ସମୟରେ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ ଏବଂ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦେଖିପାରିଥିଲେ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କମେଣ୍ଟ କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ରହିଲି, ଜୟ ଶ୍ରୀରାମ।